ଆଜିର କ୍ଲାସ୍ରେ ଆପଣଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ମାନଙ୍କରେ ଦେଖୁଥିଲୁ ଘନ ଘନମୂଳ କିଭଳି ଜଲ୍ଦି କାଢ଼ିପାରିବ। ଆଜି ଆମେ ଦେଖିବା, ଆମେ ପୂର୍ବ କ୍ଲାସ୍ରେ ଦେଖୁଥିଲୁ ଘନ ତା ଘନମୂଳ ବା କୌଣସି ସଂଖ୍ୟାରେ ଘନ କରିବା, ଆଉ ଘନମୂଳ ବାହାର କରିବା ଆମେ ଶିଖୁଥିଲୁ। ୟା ପୂର୍ବ କ୍ଲାସ୍ରେ ଯାଇଥିଲା ବା ଭିଡ଼ିଓରେ ଯାଇଥିଲା ବର୍ଗ କରିବା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାକୁ ଦେଖିଦିଅନ୍ତୁ। ଆଜି ଆମେ ଦେଖିବା ଜାଣନ୍ତୁ କ'ଣ ବର୍ଗମୂଳ ବା ସ୍କୋୟାର ରୁଟ୍। ଇଏ ଆପଣ ଦେଖିଦେଖୁ, ଥରେ ଜାଣିଦେବେ, ଦେଖିଦେଖୁ ଆପଣ କରିଦେବେ, ଆଉ ଇଏ ବି ଦରକାର ପଡ଼ିବ ନାହିଁ ଯେତେବେଳେ ଆପଣ ପରଫେକ୍ଟ ସ୍କୋୟାର ଜାଣିବେ। ଆଜି ଇଏ ଭିଡ଼ିଓ ଦେଖିଦେଖୁ ଆପଣ ପରଫେକ୍ଟ ସ୍କୋୟାର ବାବା ସିଏ କେମିତି ହେଉଛି ମୁଁ ଶିଖେଇଦେବି, ଆଉ ତାକୁ ଜାଣିଲେ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ପରଫେକ୍ଟ ସ୍କୋୟାର ଦେଖିଦିଅନ୍ତୁ। ଆଉ ପରଫେକ୍ଟ ସ୍କୋୟାରକୁ ଯେତେ ଭଲ ଭାବେ ଥରେ ବିକିବେ ଆପଣ ଇଏ ସବୁ ଜିନିଷ ଆପଣଙ୍କ ପାଇଁ କ'ଣ ପାଣିର ଗାର ଆପଣ ଦେଖିଦେଖୁ କହିଦେବେ ଇଆର ବର୍ଗମୂଳ କିଏ, ଆଉ ବର୍ଗ ସଂଖ୍ୟାଟି ଦେଖି ଦେଖନ୍ତୁ ଆପଣ କହିଦେବେ ଇଏ କାହାର ବର୍ଗ ସାଙ୍ଗେ ସାଙ୍ଗେ ହେଲା। ତ ତା'ର ପ୍ରୟୋଗ କେମିତି ହେବ ଆମେ ବୁଝେଇଦେବି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ ହେଲା। ଆସନ୍ତୁ ମୂଳ ପ୍ରସଙ୍ଗକୁ ଯିବା। ଇଏ ଦେଖନ୍ତୁ ଇଏ କ'ଣ କହୁଛି ନା ସ୍କୋୟାର ରୁଟ୍, କୌଣସି ସଂଖ୍ୟା ସ୍କୋୟାର ବା ବର୍ଗମୂଳ ବାହାର କରିବା। ଏବେ ଦେଖନ୍ତୁ ମୂଳ ଜିନିଷଟି ମନେ ରଖନ୍ତୁ, ପ୍ରଥମ ଜିନିଷ ମନେ ରଖନ୍ତୁ, କୌଣସି ବର୍ଗ ସଂଖ୍ୟାର ଏକକ ଘରେ ଦୁଇ ତିନି ସାତ ଆଠ ରହିବ ନାହିଁ। କ'ଣ କହିଲେ କୌଣସି ବର୍ଗ ସଂଖ୍ୟାର ଏକକ ଘରେ ଦୁଇ ତିନି ସାତ ଆଠ ରହିବ ନାହିଁ ହେଲା। ଏବେ ଦେଖନ୍ତୁ ତ ମୁଁ ଦେଖ ଟୁ ଫିଫ୍ଟି ସେଭେନ ଟୁ ଫିଫ୍ଟି ସେଭେନ ଦେଖିଲେ ଏକ ଘରେ କେତେ ଅଛି ସାତ ଅଛି, ତାହେଲେ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଇଏ ଗୋଟେ ପୂର୍ଣ୍ଣ ୱାନ୍ ଫର୍ଟି ଫାଇଭ ଆପଣଙ୍କ ପାଇଁ ପାଞ୍ଚ ଅଛି ନାଇଁ କି, କିନ୍ତୁ ଦେଖିବା ଲାଗି ପଡ଼ିବ ୱାନ୍ ଫର୍ଟି ଥ୍ରୀ ୱାନ୍ ଫର୍ଟି ଥ୍ରୀ ତାହେଲେ ଇଏ ଏକ ଘରେ ତିନି ଅଛି, ତେଣୁ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏଇଭଳିଆ ଯଦି ଥିବ କେତେ ସେଭେନ ଅଛି ତାହେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କେବେ ବି ହେବ ନାହିଁ, ସେମିତି ଆଠ ଥିଲେ ଏଇଟା ଆଠ ଥାନ୍ତା, ତାହେଲେ ଇଏ ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାହିଁ ଏକ ପରେ କ'ଣ ଆଠ ଅଛି ଏତିକି ତ ଜାଣିଲା। ତାହେଲେ କ'ଣ ମୂଳ ଜିନିଷ ନା କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ଘରେ ଯଦି ଦୁଇ ତିନି ସାତ ଆଠ ଅଛି ତାହାର କ'ଣ ବର୍ଗମୂଳ ବା ସ୍କୋୟାର ବାହାରିପାରିବ ନାହିଁ। ଏବେ ଆସନ୍ତୁ ଦେଖିବା ଆଉ ଟିକେ ଜାଣିଲା, ଯଦି କୌଣସି ସଂଖ୍ୟା ହଁ ଏକ ଅଛି ତାହେଲେ ଏକାବନ ଅଛି ଧରନ୍ତୁ, ହଁ ଶହେ ଏକ ଅଛି ଧରନ୍ତୁ, ତାହେଲେ ଏକ ଘରେ କେତେ ଅଛି ଏକ ଅଛି, ତାହେଲେ ତା'ର ଶେଷ ଦୁଇଟି ଅଙ୍କ ତା ଭିତରେ ବର୍ଗ କରିବେ ଶେଷ ଦୁଇଟି ଅଙ୍କ କ'ଣ ହେବ ଜିରୋ ୱାନ୍ ହେବ। ଯଦି ଦୁଇ ଦୁଇ ଅଛି ଶେଷ ଏକ ଘରେ କାହା ସଂଖ୍ୟାର ହେଲା ଆଉ ତା ବର୍ଗ ବାହାର କରୁଛନ୍ତି ତାହେଲେ ସେ କ'ଣ ହେବ ଶେଷ ଦୁଇ ଅଙ୍କ ଜିରୋ କ'ଣ ହେବ। ପ୍ରକାର ଭେଦ ଅଛି ପ୍ରକାର, ତାହେଲେ ଯେ ଆପଣଙ୍କର ବୟାଳିଶର ବର୍ଗ ଶେଷରେ ଜିରୋ ଫର ରହିବ ସେଟା ନୁହେଁ ହେଲା। ଇଏ ହେଉଛି ଯେ ଦୁଇର ମନେ ରଖିଥିବା ଦରକାର, ଦୁଇର ବର୍ଗ ହେଲା ଯେତେବେଳେ ହେବ ସେଥିରେ ଯେଉଁ ବର୍ଗ ସଂଖ୍ୟା ରହିବ ସେଥିରେ ତା ଶେଷ ଦୁଇ ଅଙ୍କ କେତେ ଜିରୋ ମନେ ରଖନ୍ତୁ। ଦୁଇ କାହିଁ କହୁଛି ପାଖେ ସ୍କୋୟାର ଦେଖିଲେ ଆପଣ ବୁଝିପାରିବେ, ତିନିର ସଂଖ୍ୟା କେତେ ନା ଶେଷ ଦୁଇ ଅଙ୍କ କ'ଣ ରହିବ ନା ଜିରୋ ନାଇନ୍ ରହିବ, ଚାରିର ସେଠି ଶେଷ ଦୁଇ ଅଙ୍କ କ'ଣ ରହିବ ଶୂନ ଷୋହଳ ରହିବ, ସେଠି ପାଖେର ଶେଷ ଦୁଇ ଅଙ୍କ ପଚିଶ ରହିବ ସବୁବେଳେ କଥା, ଛଅର ଶେଷ ଦୁଇ ଅଙ୍କ ଛତିଶ ରହିବ, ସାତର ଫର୍ଟି ନାଇନ୍ ରହିବ ଶେଷ ଦୁଇ ଅଙ୍କ ବର୍ଗ ସଂଖ୍ୟାରେ, ଯେଉଁ ଆଠର ଶେଷ ଦୁଇ ଅଙ୍କ କ'ଣ ରହିବ ସିକ୍ସଟି ଫୋର୍ ହେଲା ବର୍ଗ ସଂଖ୍ୟାରେ, ଆଉ ନଅର ଶେଷ ଦୁଇ ଅଙ୍କ କ'ଣ ରହିବ ଏଇଟି ୱାନ୍ ରହିବ। ଏହାକୁ ମନେ ରଖିଥାନ୍ତୁ, ବାକି ପ୍ରକାର ଭେଦ କ'ଣ ଅଛି ଇଏ ଆପଣ ମୁଁ ଯେତେବେଳେ କହିଚାଲିବ ଅଙ୍କ ସେତେବେଳେ ବୁଝି ବୁଝି ଯାଉଛି, କିନ୍ତୁ ଆପଣ ମନେ ରଖିଥାନ୍ତୁ ଏହା ଶେଷ ଦୁଇଟି ଅଙ୍କ ପରଫେକ୍ଟ ସ୍କୋୟାର ଦେଖନ୍ତୁ, କେବେ ବି ବିନା କାଲକୁଲେସନ୍ରେ ଆପଣ କରିଦେବେ ତାହେଲେ ଏଇଠୁ ଆମେ ଜାଣିବାକୁ ପାଇଲୁ କ'ଣ ନା ଏକ ଏକ ଆଉ ନଅର ଏକ ଆଉ ନଅର ୟୁନିଟ୍ ଡିଜିଟ୍ କ'ଣ ରହୁଛି ୟୁନିଟ୍ ଡିଜିଟ୍ କ'ଣ ରହୁଛି ଏକ ନଅର ଏକ ରହୁଛି ଇଆର ବି ଏକ ରହୁଛି ଆଉ ଚାରି ଆଉ ଛଅର କ'ଣ ରହୁଛି ଏକ ଘରେ ଏକ ଘରେ କ'ଣ ରହୁଛି ନା ଛଅ ରହୁଛି ହେଲା। ତାପରେ
5 ଅଙ୍କ ଏକ ଘରେ କ'ଣ ଅଛି ଗୁଣିଲେ ଯଦି ବର୍ଗ କରୁଛୁ 5 ଅଙ୍କ ହେଲା 3 ଆଉ 7 ଯଦି କରୁଛୁ କ'ଣ ରହୁଛି ଏକ ଘରେ 3 ନଅ 7 ଘର ପଚାଶ ତାହେଲେ ଏକ ଘରେ 9 ହେଇଗଲା ଆଉ 2 ଆଉ 8କୁ ଯଦି କ'ଣ ବର୍ଗ କରୁଛୁ ଏକ ଘରେ କ'ଣ ରହୁଛି 4 ରହୁଛି ୟାକୁ ଟିକେ ମନେ ରଖିଥାନ୍ତୁ ଆପଣ ଯେତେବେଳେ ବର୍ଗମୂଳ କାଢ଼ିବେ ଇଏ ସାହାଯ୍ୟ କରିବ ହେଇଗଲା କେବେ ଆସନ୍ତୁ ଅର୍ଜୁନ ଦେଇକୁ ଶିଖିବା ତାହେଲେ ଆମେ ଏବେ ସଂଖ୍ୟା ନେବା କେତେ ନା 1521 ଟିକିଏ ଧ୍ୟାନ ଦିଅନ୍ତୁ ଆପଣଙ୍କ ପାଇଁ ସବୁ ଫଳ ଯାଇଯିବ ଇଏ କ'ଣ 1521 ହଁ ତାହେଲେ କ'ଣ କରିବା ପ୍ରଥମ କ'ଣ ହେଉଛି ନା ଗ୍ରାହଣ କରୁ ଦୁଇଟା ସଂଖ୍ୟାକୁ ଗୋଟେ କ'ଣ ଗ୍ରୁପ୍ କରନ୍ତୁ ଆଉ ବାମ ପଟ ସଂଖ୍ୟା ପୁଣି ଦୁଇଟାକୁ ଗୋଟେ ଗ୍ରୁପ୍ କରନ୍ତୁ ହେଇଗଲା ଏବେ ଦେଖନ୍ତୁ ଏକ ଘରେ କୌଣସି ସଂଖ୍ୟା ଯେଉଁ ଆମ ବର୍ଗମୂଳ କାଳିଆରେ କହୁଛି ସେ ସଂଖ୍ୟା ଏକ ଘରେ କ'ଣ ଅଛି ହେଲା କ'ଣ ଅଛି ନା ଏକ ଅଛି ଆମେ ଜାଣିଛୁ ଟିକେ ଆଗ କହିଲୁ ଯେ ଯଦି ଏକ ଗୁଣିବୁ ତାହେଲେ ଏକ ଘରେ କେତେ ଆସିବ ଏକ ଆସିବ ଆଉ 9 ଗୁଣିଲେ ବି ଏକ ଘରେ 9 ଆସିବ ଏହା ତ ଶିଖିଲୁ ଟିକେ ଆଗ ଶିଖିଲୁ ସେଥିପାଇଁ କହିଲେ ତାକୁ ଟିକେ ମନେ ରଖିଲେ ଧ୍ୟାନ ଦେବେ ହେଇଗଲା ଏବେ ଆସନ୍ତୁ ଏତିକି କାମ କଲେ ଇଆର କାମ ସରିଲା ଏବେ ଆସିଲା ଆଉ ବାମ ପଟେ ଯେଉଁ ଦୁଇଟି ଅଙ୍କ ଅଛି ଆଉ ଗୋଟେ ଗ୍ରୁପ୍ ଅଛି ଯେଉଁ ଦୁଇ ତାହେଲେ ତାକୁ ଦେଖିଲା ଏବେ ଦେଖନ୍ତୁ ଏଇ 15 କେଉଁ କେଉଁ ବର୍ଗ ସଂଖ୍ୟାର ଭିତରେ ଯାଉଛି କେଉଁ ରେଞ୍ଜ ଭିତରେ ଯାଉଛି ତାହେଲେ 15 ଅଛି ଆମେ ଦେଖିଲୁ ଯଦି 3 ସ୍କୋୟାର ନେଉଛୁ ତାହେଲେ କେତେ ହେଉଛି ଇଏ 9 ହେଉଛି ଆଉ ଯଦି 4 ସ୍କୋୟାର କରୁଛୁ ତାହେଲେ 16 ହେଉଛି ତାହେଲେ ଏଇ ଯେଉଁ 15 ସଂଖ୍ୟାଟି ଆମେ ଦେଖୁଛୁ ଇଆର ଦେଖୁଛୁ କ'ଣ ନା 3 ବର୍ଗରୁ ଉପରେ ଅଛି 15 ତାହେଲେ 9 ଉପରେ ଅଛି ଆଉ 4 ବର୍ଗ 16 ତାହେଲେ ତଳେ ଅଛି ତାହେଲେ ସଂଖ୍ୟାଟି କ'ଣ ହେଉଛି ନା 3 ବର୍ଗରୁ ଉପରେ ଅଛି ଆଉ 4 ବର୍ଗ ତଳେ ଅଛି ହେଲା ତାହେଲେ ଆମେ କ'ଣ କରିବା ସାଙ୍ଗେ ସାଙ୍ଗେ ଯାହା ଉପରେ ଅଛି 3 9 ଉପରେ ବନ୍ଧୁ ହେଲା ତାହେଲେ କ'ଣ କରିବ ଯେ ଏଇ ଯେଉଁ 3 ସଂଖ୍ୟାକୁ ଏଠି 3 ଏଠି 3 ତେବେ ତ 2 ସଂଖ୍ୟା ଆସିଗଲା ତାହେଲେ ଏବେ ପୁଣି ଦଳ ଆମେ କହିଲୁ ଯେ 31 ହେବ ନା 39 ହେବ ଏହା ତ 31 ହେବ କି 39 ଆସନ୍ତୁ ଦେଖିବା ଏବେ କ'ଣ କରିଥିଲୁ ନା ଯେଉଁ ସଂଖ୍ୟାର ରେଞ୍ଜ ବାହାର କରିଥିଲୁ କେତେ 3 ଆଉ 4 ଏଇ ସଂଖ୍ୟାକୁ ଗୁଣି ଦିଅନ୍ତୁ କେତେ ହେଲା 3 12 ଏବେ ଦେଖନ୍ତୁ ଇଏ ଭଲକୁ ମନେ ରଖୁ ଏଇ ଯେଉଁ ମନକୁ ମନେ ରଖୁ ତାହେଲେ ଇଏ 12 ଦେଖିଲେ ଏଇ ଯେଉଁ ଏଇ ସଂଖ୍ୟା ଆମର ରହିଛି ଏଇ ଯେଉଁ ଗୁଣଫଳ ଆସିଲା ଏଇ ଗୁଣଫଳରୁ ଏଇ ସଂଖ୍ୟା ଗୁଣ କି ଛୋଟ ଆମେ ଦେଖିଲୁ 12 15 ବଡ଼ ତାହେଲେ କ'ଣ ହେବ ଏଇ ଗୁଣ ମନେ ରଖନ୍ତୁ ଆଉ ଥରେ କହିଲୁ ରିପିଟ୍ କରୁଛି ଯେଉଁ ଗୁଣିଲେ ରେଞ୍ଜକୁ ତା ଗୁଣଫଳ ବାହାରିଲା ଏଇ ଗୁଣଫଳ ଦେଖିଦିଅନ୍ତୁ ଆମର ଯେଉଁ ସଂଖ୍ୟା ଅଛି ବର୍ଗମୂଳ କାଢ଼ିବାରେ ସେ ସଂଖ୍ୟାଟି ଛୋଟ କି ବଡ଼ ଆମେ ଦେଖିଲୁ ଏଇ ଗୁଣଫଳ ଆମ ସଂଖ୍ୟାଟି ମୂଳ ହେଲା କି ବର୍ଗମୂଳ କାଢ଼ୁଛି ଏ ସଂଖ୍ୟାଟି ୟାଠୁ ବଡ଼ ତେଣୁ ଆମର ଏଇ ଯେଉଁ ଦୁଇଟା ଅଛି ଆମେ ତନ୍ଦ୍ର କରିଥିଲୁ ଆମେ ଦେଖିଲୁ ୟାର ଗୁଣଫଳ ଇଏ ବଡ଼ ତେଣୁ ବଡ଼ ସଂଖ୍ୟା ଆସିବ ହେଇଗଲା ବୁଝିଗଲା ଆମେ ଇଏ ମୁଁ ଡେରି କରି ବୁଝାଉଛି ଗୋଟେ ଗୋଟେ ଲାଇନ୍ କରି ବୁଝାଉଛି ଆପଣ ଡେରି ଅଛି ଥରେ ଆପଣ ପ୍ରାକ୍ଟିସ୍ କରନ୍ତୁ ମୁଁ ଯେମିତି ଦେଲି ଏମିତି ବର୍ଗ ସଂଖ୍ୟା ନେଇ ପ୍ରାକ୍ଟିସ୍ କରନ୍ତୁ ଆଉ ନିଜର ବିଶ୍ୱାସକୁ ବଟନ୍ତୁ ହାରି ଯାଆନ୍ତୁ ନାହିଁ ନିଜେ ନିଜେ କ'ଣ ନିଜେ ନିଜେ ହାରି ଯାଉଛନ୍ତି ମନ ବଳ ବଢ଼ନ୍ତୁ ଆପଣ ନିଜ ମାନସିକ ସ୍ତରରେ ଜିତନ୍ତୁ ତାହେଲେ ସବୁ ଜିନିଷ ଜିତିପାରିବେ ପ୍ରଥମରେ କ'ଣ କରୁଛନ୍ତି ନା ମୁଁ ମଦା ହେବ ନାହିଁ ନାହିଁ ମଦା ହେବ ଏମିତି ଭାବୁଛୁ ଏବେ ବାହାରିଲା ଏବେ ଯଦି ଆମେ ପରଫେକ୍ଟ ସ୍କୋୟାର ଆପଣ ଦେଖିଲାକୁ ମୋ ଭିଡ଼ିଓ ଦେଖିଦିଅନ୍ତୁ ତାକୁ ଦେଖିଲେ ଆଉ ଇଏ ସବୁ ଦରକାର ନାହିଁ ପରଫେକ୍ଟ ସ୍କୋୟାର କ'ଣ ଶିଖିଥିଲୁ ଆମେ ଦେଖନ୍ତୁ ପୁରା ସଂଖ୍ୟା କେତେ 1521 ହେଲା କେତେ ଅଛି ଶେଷ ଦୁଇଟି ଅଙ୍କ ଶେଷ ଦୁଇଟି ଅଙ୍କ କ'ଣ ଅଛି 21 ଅଛି କେଉଁ ସଂଖ୍ୟାକୁ କେଉଁ ସଂଖ୍ୟା କହିଲେ ଶେଷ ଦୁଇଟି ଅଙ୍କ 21 ହେବ ନା 11 ଯଦି 11 ମୁଁ 11 କରୁଛୁ ତାହେଲେ କେତେ ଆସୁଛି ଶେଷ ଦୁଇଟି ଅଙ୍କ ତ 21 ଆସୁଛି ହେଲା ଏତେ 21 ଅଛି ତାହେଲେ ଆମେ ପାଖାପାଖି ଆସିବା ଶିଖିଛୁ ସଂଖ୍ୟାଟି କ'ଣ ହେବ ନା 50 11 କମ୍ ହେବ ନହେଲେ 50 11 ବେଶୀ ହେବ ନହେଲେ 50 2 କିଏ 100 100 11 କମ୍ ହେବ ନହେଲେ 100 11 ବେଶୀ ହେବ ତାହେଲେ ସଂଖ୍ୟାଟି କିଏ ହେବ 50 11 କମ୍ କହିଲେ କେତେ ହେଉଛି
39 ହବ ପ୍ରଥମ ହେଲା 11 ତାହେଲେ 39 11 ଯୋଗ କରନ୍ତୁ କେତେ ହବ 61 ହେଲା ଆଉ କିଏ ଆସିବି 6 11 କମ୍ କରେ କେତେ ହେଲା 59 6 ଅଧିକା 11 କରେ କେତେ ହେଲା 111 ଇଏ ସବୁ ସଂଖ୍ୟାର ଶେଷ ଦୁଇ ଅଙ୍କ କେତେ ଆସିବ 21 ଆସିବ କହିଲେ ଦେଖିଦେଲେ ମୁଁ ତୋତେ ଦେଖିଦେବୁ କହିଲି ଅପସନ ଥିବ ନା ଏଠି ତ 39 ଆମେ ବାହାର କରୁଛୁ ସେଠି ତ ଅପସନ ଥିବ ଆପଣ 121 ମାନେ ଜାଣିବେ ଇଏ 11 ହେଲା 11 ବର୍ଗ ବା 11 50 ପଛ ଗୁଣିତ କରେ 11 ଯୋଗ ହେଇଛି ନହେଲେ 50 11 ତଳକୁ ଅଛି 50 ଭୂତକୁ ଅଛି 50 ଏଣି ଗୁଣିତ ହେବ ମାନେ 150 50 3 ଗୁଣିତ ହେବ ମାଇନସ 11 କେତେ ହେଲା 139 161 189 ହେଲା ଆଉ 200 ହେଇଗଲା କନସେପ୍ଟ ଉପରେ କାମ କରନ୍ତୁ ଆପଣ ଜିତି ଚାଲି ଯେତେ କ'ଣ କନସେପ୍ଟକୁ ନ ଶିଖିବେ ସେତେ ପର୍ଯ୍ୟନ୍ତ ଆପଣ କାଲକୁଲେସନ୍ କରୁଥିବେ ଆମେ ଯଦି କ'ଣ କରୁଛୁ କାଲକୁଲେସନ୍ କରିବୁ ନାହିଁ ବର୍ଗମୂଳ ବାହାର କରିବୁନି ଦେଖୁ ଦେଖୁ ଉଠୁ ହେଲା ଯେତେ କ୍ୱେଶ୍ଚନ୍ ଆସିବ ଆପଣ ଦେଖିବେ ସ୍ପିଡ୍ ଏବେ ଖାଲି ପ୍ରାକ୍ଟିସ୍ କରନ୍ତୁ ଆଉ ପାଠଶ୍ରୀକୁ ଘରକୁ ବୁଝିଯାଆନ୍ତୁ ଆପଣ ଦେଖିବେ ମୋ ବିଜୁଳି ବେଗରେ ଉତ୍ତର ଦେବେ ଏବେ ଦେଖନ୍ତୁ ସ୍କ୍ରିପ୍ଟ ଅଛି ଆଉ ଟିକେ ନିଅନ୍ତୁ ହେଲା ଆଉ ଗୋଟେ ସଂଖ୍ୟା ନମ୍ବର କେତେ 7396 ସେଇ ପୁଣି ଚାଲିବ ଗାଁ ପଟୁ ଦୁଇଟି ଦୁଇଟି ସଂଖ୍ୟା ଗ୍ରୁପ କରନ୍ତୁ ହେଲା ତାହେଲେ ଆସି ଦେଖିଲୁ ଆମେ 6 ଆମେ କ'ଣ ଶିଖିଲୁ ପ୍ରଥମ ନା 4 ଗୁଣିଲେ କେତେ ଆସିବ ୟୁନିଟିରେ 6 ଆସୁଛି ଆଉ 6 ଗୁଣିଲେ ବି ୟୁନିଟିରେ 6 ଆସୁଛି ଏତୁ ପ୍ରଥମ ଇଏ ଇଆ କାମ ସରିଲା ଏ ଦୁଇ ଅଙ୍କ କାମ ସରିଲା ଏବେ ଦେଖନ୍ତୁ କେଉଁ ରେଞ୍ଜ ଭିତରେ ଯାଉଛନ୍ତି ଦେଖନ୍ତୁ 73 ଏବେ କାଳିଆ 73 73 73 ସେ କେଉଁ ରେଞ୍ଜ ଭିତରେ ଯାଉଛନ୍ତି ଆମେ ଦେଖୁଛୁ ଇଏ 18 ସ୍କୋୟାର କେତେ 9 ସ୍କୋୟାର କେତେ ହେଲା ଆମେ ଏବେ ଦେଖିଲୁ ଯେ 18 ସ୍କୋୟାର 64ରୁ ଇଏ ବେଶୀ ଅଛି ଆଉ 9 ସ୍କୋୟାର 81 ସେପଟେ ତାହେଲେ ଆମେ କ'ଣ ଶିଖିଥିଲୁ ନା ଇଏ 18 ସ୍କୋୟାର ଉପରେ ଅଛି କିନ୍ତୁ 9 ସ୍କୋୟାର ତଳେ ଅଛି ତାହେଲେ କ'ଣ ଇଏ 8 ଏ ଯେଉଁ ଦଶକ ଘରେ ରହିବ ସଂଖ୍ୟା ଇଏ କ'ଣ 8 ହିଁ ରହିବ ତାହେଲେ ଏଠି କ'ଣ କରନ୍ତୁ 8 ହେଇଗଲା ଏବେ ମନେ ରଖି ଦିଅନ୍ତୁ ଆସିବା ଭାଇ 84 ହେବ କି 86 ହେବ ହେଲା ଏବେ କ'ଣ କହିଲେ ଯେଉଁ ରେଞ୍ଜ ଭିତରେ ନେଇଥିଲେ ସେ ସଂଖ୍ୟାଟିକୁ ମନେ ରଖି ଦିଅନ୍ତୁ କେତେ ହେଲା 9 82 ହେଇଗଲା ଏବେ କମ୍ପେୟାର କରନ୍ତୁ ଏ 72 ଯେଉଁ ମୂଳ ପରା ଆସିଲା ଏଇ ସଂଖ୍ୟା ଆମର ମୂଳ ସଂଖ୍ୟା କିଏ 73 ତାହେଲେ ଏ 72 ଯେତେ ଛୋଟ କି ବଡ଼ ବଡ଼ ତେଣୁ କୁଆଡ଼େ ଆସିବ ବଡ଼ ସଂଖ୍ୟା କି ଆସିବ ହେଲା ବଡ଼ ସଂଖ୍ୟା କି ଆସିବ ଇଏ ହେଲା ଆମେ ଏତିକି ଖାଲି ମନେ ରଖୁଛୁ ଏଇଠି ଯେଉଁ କମ୍ପେୟାର କରୁଛନ୍ତି ଏଇ ଗୁଣଫଳ ଆସିଲେ ଆମର ମୂଳ ସଂଖ୍ୟା ଇଏ ଦେଖନ୍ତୁ ଏଇ ଗୁଣଫଳ ବଡ଼ କି ଛୋଟ ଆମେ ଦେଖୁ ବଡ଼ ତାହେଲେ ବଡ଼ ସଂଖ୍ୟା ହେବ ବୁଝିହେଲା ଏବେ ଦେଖନ୍ତୁ ଦେଖନ୍ତୁ ଆମେ କ'ଣ କରୁଛୁ ଆଉ କାହା କ'ଣ କରିବେ ନାଇଁ କରିବେ ନାହିଁ ଏବେ ଦେଖନ୍ତୁ ଯଦି ପରଫେକ୍ଟ ସ୍କୋୟାର ଜାଣୁଛନ୍ତି ଏବେ ଦେଖନ୍ତୁ କେମିତି ମେଜା କେତେ ଶେଷ ଦୁଇ ଜଣ 96 କେଉଁ କେଉଁ କାହା କେଉଁ ସଂଖ୍ୟାର ବର୍ଗରେ 96 ଶେଷ ଦୁଇଟା ଡିଜିଟ୍ ହେଉଛି ସିଏ ହେଉଛି 14 14 ସ୍କୋୟାର କେତେ 94 ଶେଷ ଦୁଇ ଜଣ କ'ଣ 96 ତାହେଲେ ଆମେ ଦେଖିଲୁ ଏ ସଂଖ୍ୟାଟି 14 ସ୍କୋୟାର ହେଇଥାଇପାରେ 50 ମାଇନସ 14 କେତେ ହେଲା 36 ହେଇପାରେ ହେଲା 50 ଯୁକ୍ତ 14 କେତେ ହେଲା 64 ହେଇପାରେ ଆଉ 50 ଦିନେ 100 100 ମାଇନସ କେତେ 100 ମାଇନସ କେତେ 14 କେତେ ହେଲା 86 ଆମ ସେଇଠି ବାହାରିଥିଲା କେତେ 84 ଘରେ 86 ଏଇଠି ବାହାରିଥିଲା ଦେଖିଲେ ଏଇଠି ସାଙ୍ଗେ ହେଇଗଲା 86 86 ସେଇଠି ତ ଅପସନ ନଥିଲି 86 ଗଲେ ହେଲା ଆପଣ ଠିକ୍ କରିଦେବେ ପରଫେକ୍ଟ ସ୍କୋୟାର୍କୁ ଶିଖନ୍ତୁ ଆଉ ଉଡ଼େଇ ଦିଅନ୍ତୁ ହେଲା ଏବେ ଏହାର ସ୍କ୍ରିପ୍ ଟିପି ନିଅନ୍ତୁ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ଟିପି ନିଅନ୍ତୁ ହେଇଗଲା ଏବେ ଦେଖନ୍ତୁ କେତେ 2200 ଏଠି ପ୍ରକାର ଭେଦ ରହୁଛି ଆପଣ ଦେଖିବେ ଏଇ ଯେଉଁ ଗୁଣ ଫଳ ଛୋଟ କେତେବେଳେ ଛୋଟ ବି ହେବ କେତେବେଳେ ବଡ଼ ବି ହେବ ହେଲା ଏସବୁ ଏବେ ଏଇ ଗୁଣ ଫଳ ଏସବୁ ଏଇ ଦ୍ୱିତୀୟ ସଂଖ୍ୟା କ'ଣ ବଡ଼ ହିଁ ରହିଛି
ଛୋଟ ବି ପ୍ରକାରଭେଦ ମୁଁ ଦେଇଛି ଉଧ୍ୟାନ ଦେଉଛି ଏବେ ଜାଣିଛୁ ଜିରୋ ନାଇନ୍ ଟିକେ ଆମକୁ କହିଲି ପ୍ରଥମ ଶିଖିଛି କେତେ କେଉଁ ସଂଖ୍ୟାକୁ କ'ଣ କହିଲେ ଜିରୋ ନାଇନ୍ ନାଇନ୍ ରହିବ ବା ଜିରୋ ନାଇନ୍ ରହିବ ଆମେ ଦେଖିଲୁ ତିନି ସଂଖ୍ୟାକୁ ଯଦି କହିବୁ ତାହେଲେ ଏକ ଘରେ କେତେ ଜିରୋ ନାଇନ୍ ରହିବ ଆଉ ସାତକୁ ଗୁଣିଲେ କେତେ ରହୁଛି ନାଇନ୍ ରହୁଛି ଏ କଥା ହିଁ ମନେ ରଖୁଛି ତାହେଲେ ଆମେ ଦେଖିଲୁ ନାଇନ୍ ଅଛି ତାହେଲେ ଦୁଇଟା ସଂଖ୍ୟା ଥିଲେ ରହିବେ ଏବେ ଆସନ୍ତୁ ଇଏ ସଂଖ୍ୟା କାମ ସରିଲା ଦୁଇଟା ଏବେ ଆସିଲା ଦ୍ୱିତୀୟ ଗ୍ରୁପ୍ ଏବେ ଦ୍ୱିତୀୟ ଗ୍ରୁପ୍ ଦେଖନ୍ତୁ ଇଏ କେଉଁ ରେଞ୍ଜ ଭିତରେ ଯାଉଛି ଦେଖନ୍ତୁ ଆମେ ଦେଖୁଛୁ ଚାରିର ସ୍କୋୟାର ଷୋହଳ ପାଞ୍ଚର ସ୍କୋୟାର ପଚିଶ ଆମେ ଦେଖୁଛୁ ଇଏ ଷୋହଳରୁ ଅଧିକ ଆଉ ପଚିଶରୁ ଇଏ କମ୍ ତାହେଲେ ଏଠି କେଉଁ ସଂଖ୍ୟାଟି ଆସିବ ନା ଚାରି ଆସିବ କମ୍ ସଂଖ୍ୟାଟି ଆସିବ ହେଲା ତାହେଲେ ଏବେ ଆମ ମନେ ଯାଉ ଫର୍ଟି ଥ୍ରୀ ହେବ ନା ଫର୍ଟି ସେଭେନ୍ ଫର୍ଟି ଥ୍ରୀ ସେଭେନ୍ ହେବ ନା ଫର୍ଟି ସେଭେନ୍ ହେଲା ଏବେ ଏଇ ଯେଉଁ ରେଞ୍ଜ ବାହାର କରିଥିଲେ ଚାରି ଆଉ ପାଞ୍ଚ ୟାକୁ ଗୁଣ କରିଦେଲେ ଗୁଣ କଲେ କେତେ ହେଲା କୋଡ଼ିଏ ଏବେ ଦେଖିଲେ ଆମ ମୂଳ ସଂଖ୍ୟା ଇଏ ମୂଳ ସଂଖ୍ୟାଟି ଗୁଣ ଛୋଟ କି ବଡ଼ ବଡ଼ ତାହେଲେ କ'ଣ ଆସିବ ବଡ଼ ସଂଖ୍ୟାଟି ଆସିବ ହେଲା ବୁଝିହେଲା ଏବେ ଦେଖନ୍ତୁ ମଜା ଯଦି ଆମେ ପରଫେକ୍ଟ ସ୍କୋୟାର କରିଥାନ୍ତୁ କ'ଣ ହେଇଥାନ୍ତା ପରଫେକ୍ଟ ସ୍କୋୟାର ଦେଖି କରିଥାନ୍ତୁ ଦେଖୁ ଦେଖୁଥ ପରଫେକ୍ଟ ସ୍କୋୟାର ଜିରୋ ନାଇନ୍ ଆମେ ଜାଣିଲୁ ସଂଖ୍ୟାଟି କେତେ ତିନିର ଜିରୋ ନାଇନ୍ ଆସିବ ଆଉ ପଚାଶରୁ ତିନି ବି କରିଦେଲେ କେତେ ସତଚାଳିଶ ଆସିବ ହେଲା ପଚିଶ ସେଭେନ୍ ଆସିବ ପଚାଶରୁ ତିନି ଯୋଗ ପଚାଶ ତିନି ଯୋଗ କଲେ କେତେ ଆସିବ ଫିଫ୍ଟି ଥ୍ରୀରେ ଆସିବ ଶହେରୁ ପଚାଶ ଗୁଣ ଦୁଇ ପଚାଶରେ ଏଣି ଗୁଣିତ ହେବ ତୁମେ ଯଦି ତିନି ବିଯୋଗ କରିଦେବୁ ତା ଶହେ ଶହେରେ ତିନି ବିଯୋଗ କଲେ ନାଇଣ୍ଟି ସେଭେନ୍ ଆଉ ପଚାଶ ଗୁଣେ ଶହେ ଯୁକ୍ତ ତିନି କେତେ ହେଲା ଶହେ ତିନି ଇଏ ସବୁରେ ପଚାଶ ଗୁଣ ତିନି ମନେ ରଖ ସବୁ ପଚାଶ ଗୁଣ ତିନି କେତେ ୱାନ୍ ଫିଫ୍ଟି ପ୍ଲସ୍ ଥ୍ରୀ ୱାନ୍ ଫିଫ୍ଟି ଥ୍ରୀ ୱାନ୍ ଫିଫ୍ଟି ମାଇନସ୍ ଥ୍ରୀ କେତେ ୱାନ୍ ଫର୍ଟି ସେଭେନ୍ ହେଲା ଆପଣ ନିଜେ ବୁଝନ୍ତୁ ପଚାଶର ଏଣି ଗୁଣିତ ହେବ ହେଲା ତେଣୁ ତିନି ହେଲା ଅଧିକ କାହିଁ ନା ଜିରୋ ନାହିଁ କାହାର ଶେଷ ଦୁଇଟି ଆସିବ ନା ଥ୍ରୀର ଆସିବ ହେଲା ଆପଣ ସତଚାଳିଶ ପାଇଗଲେ ଏଠି ଟିକୁଆଟି କୁହନ୍ତୁ ତ ଇଏ ମୁଁ ଶିଖାଉଛି ଆପଣଙ୍କୁ ଧ୍ୟାନ ଦିଅନ୍ତୁ ପଚାଶର ଗୁଣିତ ହେବ ଜିରୋ ନାଇନ୍ କେତେ ଥ୍ରୀର ଗୁଣିତ ଥ୍ରୀର ସ୍କୋୟାର୍ର ଶେଷ ଦୁଇଟି ହେବ ସବୁବେଳେ କେତେ ଜିରୋ ନାଇନ୍ ରହିବ ହେଲା ସେଥିପାଇଁ ପ୍ରଥମରେ ମୁଁ ଶିଖେଇଛି ଆପଣଙ୍କୁ ସାତରେ ବି ଆସୁଛି କିନ୍ତୁ ସାତରେ କେତେ ହେଉଛି ଫର୍ଟି ନାଇନ୍ ସାତର ସ୍କୋୟାର କେତେ ଆସିଲେ ଫର୍ଟି ନାଇନ୍ ଇଏ ଫୋର୍ ନାଇନ୍ ଆସୁଛି ଶେଷ ଦୁଇଟି ଅଙ୍କ ହେଲା ତେଣୁ ନାଇନ୍ ଆସୁଛି ଏକ ଘରେ କିନ୍ତୁ ଶେଷ ଦୁଇଟି ଅଙ୍କ ଫର୍ଟି ନାଇନ୍ ଆସିବ ହେଲା ଜଣେ ସ୍ପିଡ୍ ଟିପିଛନ୍ତି ତାକୁ ଟିପି ନିଅନ୍ତୁ ହେଲା ସ୍ପିଡ୍କୁ ଟିପି ନିଅନ୍ତୁ ଏବେ ତାପରେ ଆଉ ଗୋଟେ ପ୍ରକାର ଅଛି ହେଲା ଏଠି ଆପଣ କହ ପଚିଶ ଅଛି ପଚିଶ ଅଛି ନାଇଁ ତାହେଲେ ଆମେ ଜାଣିବୁ ପଚିଶ ମାନେ କ'ଣ ଇଏ ପ୍ରଥମ ଅଙ୍କଟି କେତେ ଆସିବ ପାଞ୍ଚ ଆସିବ ଆଉ କେହି ଆସିବାର ନାହିଁ ତେଣୁ ଆରଟା କେତେ ଆସିବ ଇଏ ପାଞ୍ଚ ଆସିବ ହେଲା ଏଇଟା ଦେଖନ୍ତୁ ଏଇଠି ଏଇଠି ଦେଖନ୍ତୁ ଇଏ କ'ଣ ଇଏ ଇଆର କାମ ସରିଲା ୟୁନିଟ୍ ଡିଜିଟ୍ ବାହାରିଲା ମାନେ ଇଆର କାମ ସରିଲା ଏବେ ଶୈଶବନ ଶୈଶବନ ଦେଖନ୍ତୁ କାହାର କାହାର ରେଞ୍ଜ ଭିତରେ ଯାଉଛି ହେଲା କାହାର ରେଞ୍ଜ ଭିତରେ ଯାଉଛି ନା ବାର ସ୍କୋୟାର କେତେ ନା ଶହେ ଚଉରାଳିଶ ତେର ସ୍କୋୟାର ୱାନ୍ ସିକ୍ସଟି ନାଇନ୍ ଆମେ ଦେଖିଲୁ ଶହେ ଚଉରାଳିଶରୁ ଅଧିକା କିନ୍ତୁ ୱାନ୍ ସିକ୍ସଟି ନାଇନ୍ ଟୁ ବା ଶହେ ଅଣସ୍ତରୀରୁ ଇଏ ଛୋଟ ତାହେଲେ ଆମେ କ'ଣ କରିବୁ ଏ ଶହେ ବାରର ସ୍କୋୟାର ଟୁ ଉପରେ ଅଛି ତାହେଲେ କେତେ ଲେଖିବ ଏଠି ବାର ଦେଖିଲେ ଦୁଇଟି ସଂଖ୍ୟା ସମାନ ହେଇଗଲା ଏବେ ଦେଖନ୍ତୁ ଗୁଣନ କରନ୍ତୁ ରେଞ୍ଜ ତାହେଲେ ତ ଲେଖିଦେଲୁନି ସରି ବାର ତାହେଲେ ବାର ଏବେ ତେର ଗୁଣନ୍ତୁ କେତେ ହେଲା ବାର ତେର ଗୁଣିଲେ ଗୁଣନ କରିବା ଶିଖିନାହାନ୍ତି ଆସନ୍ତୁ ଆଜି ଶିଖିବେ ବାର ଗୁଣ ତେର ବାର ଗୁଣ ତେର ଦ୍ୱିତୀୟରେ କେତେ ଆପଣ ଗୁଣିଲେ କ'ଣ ଦୁଇ ତିନି ପ୍ରକାର ଗୁଣ ଅଛି ଜଣେ ଗୁଣ ଶିଖିନାହାନ୍ତି ଯେଉଁ ଅଛି ମାଟ୍ରିଫିକେସନ୍ ରୁଲ୍ ଦେଖିଦେ ହେଲା ତାହେଲେ କ'ଣ ହେଉଛି ଦୁଇ ଗୁଣ କେତେ ତିନି ଦୁଇ ଛଅ ତିନି ଦୁଇ ଛଅ ଯେତେବେଳେ ଏକ ଦଶ ଘର ସଂଖ୍ୟା ଏକ ରହିବ ସେତେବେଳେ ଇଏ ରୁଲ୍ ଲାଗୁ ତିନି ଦୁଇ ଛଅ ଆଉ ବାର କି ବାର ବାର କି ବାର ତିନି କେତେ ପନ୍ଦର ବାରକୁ ବାର ଆଉ ତିନି ଯୋଗ କରିଦେବେ କେତେ ହେଲା ଶହେ ଛପନ ଆରେ ଏଠି ତ ଶହେ ଛପନ ଏଠି ତ ଶହେ ଛପନ ମିଶିଗଲା ତାହେଲେ ସମାନ ହେଇଗଲା ତାହେଲେ ଏଠି ସେଇ ସମାନ ସଂଖ୍ୟା ଦୁଇଟା ଜାଗା ରହିବ ହେଲା ମାଲିକ ଦେଖନ୍ତୁ ଦେଖିଦିଅନ୍ତୁ ପଚିଶରେ ମୁଁ ବହୁତ ବଢ଼ିଆ ଯେତେବେଳେ ଏକ ଘରେ ପାଞ୍ଚ ଥିବ ବହୁତ ବଢ଼ିଆ ସେ ବୁଝିଛି ତାକୁ ଦେଖିଦିଅନ୍ତୁ ଆଉ ଇଏ ସଂଖ୍ୟା କ'ଣ ଦେଖନ୍ତୁ ବାର ଆଉ ତେର ଇଏ ଦୁଇଟି କ୍ରମିକ ସଂଖ୍ୟା ଆମେ ଯେତେବେଳେ କ'ଣ କରୁଛୁ ପଚିଶ ଗୁଣନ ପଚିଶ ବାର କରୁଛୁ ସେତେବେଳେ କ'ଣ କରୁଛୁ ନା ପାଞ୍ଚ ପଞ୍ଚା ଏକ ଘରେ ଆମେ ଶିଖିଛୁ ପାଖ ପଞ୍ଚାୟତ ପାଞ୍ଚ ପଞ୍ଚା ପଚିଶ ଏଠି ଏକ ଯୋଗ କରିଦେଇଛୁ
ତାହେଲେ କେତେ ହେଉଛି ତିନି ତିନି ଦୁଇ ଛଅ ଏଇଠି ଦେଖିଲେ କେତେ କ୍ରମିକ ସଂଖ୍ୟା ହେଉଛି ଏଠି ବି ଦେଖନ୍ତୁ କେତେ କ୍ରମିକ ସଂଖ୍ୟା ହେଲା ତାହେଲେ କ'ଣ ହେଇଛି ନା ଏକ ଯୋଗ ହେଇଯାଉ ତେର ହେଇଯାଉ ହେଲା ଏଠି ବାର ତାହେଲେ ଏ କ୍ରମିକ ସଂଖ୍ୟା ହେଲା କି ନାହିଁ ହେଲା କି ନାହିଁ ହେଲା ତାହେଲେ ଦୁଇଟି କ୍ରମିକ ସଂଖ୍ୟା କେମିତି ବାହାର କରିବାକୁ ପଡ଼ିବ ସେ ଭିଡ଼ିଓରେ ମୁଁ ବଢ଼ିଆ ଭାବରେ ବୁଝେଇଛି କ'ଣ କରିଥିଲି ଦେଖିଦେଉଛି ଭିଡ଼ିଓ ହଉ ହେଲା ପ୍ଲସ୍ ୱାନ୍ର ବର୍ଗମୂଳ ଆଉ ଏଠି ପ୍ଲସ୍ ମାଇନସ୍ ୱାନ୍ ଡିଭାଇଡ଼ ବାଇ ଟୁ ୟାକୁ କରିଦେଲେ ଏ କାହାକୁ ଧରାହେଉଛି ଏଠି ନା କେତେ ଶହେ ଛପନ ଏଠି ଏଣେ ଶହେ ଛପନ ଶହେ ଛପନ ଚାରିଗୁଣା କରି ପ୍ଲସ୍ ୱାନ୍ କରିଦେଇ ତା ବର୍ଗମୂଳ ୱାନ୍ କରିଦିଅନ୍ତୁ ପ୍ଲସ୍ ମାଇନସ୍ କରିଦିଅନ୍ତୁ ଇଏ ହେଲା ଭଲ ଭାବ ଦେଖିଦିଅନ୍ତୁ ମୋର ଯେଉଁ ବର୍ଗ ଭାତରେ ଶିଖେଇଛି ମୁଁ ଦେଖିଲି ଇଏ ଅଛି ପାଞ୍ଚର ରୁ ହେଲା ମାଲ୍ଟିପ୍ଲିକେସନ୍ ରୁ ଆପଣ ଦେଖିଦିଅନ୍ତୁ ଆପଣ କିଛି ଅସୁବିଧା ହେବ ପାଞ୍ଚର ବଢ଼ିଆ କେମିତି ହେଇଛି ଦେଖୁ ଦେଖୁ ସୁଧେଇ କହିଦେବେ ଆପଣ ତାହେଲେ ଦୁଇଟି କ୍ରମାଗତ ସଂଖ୍ୟା ଯଦି ବାହାର କରିବା ଲାଗି ଚାହିଁବେ ତାହେଲେ କ'ଣ କହିଦେଲି ଏବେ ନା ଫୋର୍ ଏନ୍ ପ୍ଲସ୍ ୱାନ୍ ହେଲା ର ରୁଟ୍ ହେଲା ପ୍ଲସ୍ ମାଇନସ୍ ୱାନ୍ ଡିଭାଇଡ଼ ବାଇ ଟୁ ହଁ ଏନ୍ କାହାକୁ ଧରିବେ ନା ଯେଉଁ ସଂଖ୍ୟାଟି ଶହେ ଛପନ ସଂଖ୍ୟାରେ ଦେଇଛି ଏଇଠି ଦୁଇଟି କ୍ରମାଗତ ସଂଖ୍ୟା ଆମେ ଦେଖିଲୁ ଦୁଇଟି କ୍ରମାଗତ ସଂଖ୍ୟା ଦେଖୁ ହେଇଗଲା ତାହେଲେ ପ୍ଲସ୍ କରିଦେଲେ ବଡ଼ ସଂଖ୍ୟାଟି ଆସିବ ଥିଲ ଆଉ ମାଇନସ୍ କରିଦେଲେ ବାର ଆସିବ ଆପଣ ଟ୍ରାଏଲ୍ ମାରନ୍ତୁ ପ୍ରାକ୍ଟିସ୍ କରନ୍ତୁ ଲୋକର ନାଚ ଦେଖିଲେ ହେବ ନାହିଁ ନିଜକୁ ବି ନାଚି ସେ ରସରେ ମଞ୍ଜିବାକୁ ପଡ଼ିବ ହେଲା ତାହେଲେ କ'ଣ ଶହେ ଛପନ ପଚିଶ ହେଲା ଆମେ ଦେଖିଲୁ ଏକ ଘରେ କ'ଣ ଅଛି ପାଞ୍ଚ ଅଛି ତେଣୁ ପାଞ୍ଚ ଆସିବ ହେଲା ଏଠି ବି ଆଉ କିଛି ତ ସଂଖ୍ୟା ନାହିଁ ପାଞ୍ଚରେ ପାଞ୍ଚ ଆସିବ ହେଲା ତାହେଲେ ଇଏ ସଂଖ୍ୟାଟି ଗଲା ଏବେ ଶହେ ଛପନ ଦେଖନ୍ତୁ କେଉଁ ରେଞ୍ଜ ଭିତରେ ଯାଉଛି ବାର ବର୍ଷ ତେର ଶହେ ଚଉରାଳିଶ ତେର ଶହେ ଶହେ ଛପନ ସିକ୍ସଟି ନାଇନ୍ ୱାନ୍ ସିକ୍ସଟି ନାଇନ୍ ତାହେଲେ ଦେଖିଲୁ ବାର ବର୍ଷ ଶହେ ଚଉରାଳିଶ ବି ଉପରେ ଅଛି ଆଉ ତେର ଶହେ ଷୋହଳ କ'ଣ ଶିଖିଲେ ଇଏ କ'ଣ ତଳେ ଅଛି ହେଲା ତାହେଲେ ଆମେ କ'ଣ କରିବୁ ଯେଉଁ ଯେଉଁ ଉପରେ ଅଛି ସେ ସଂଖ୍ୟା ନେବୁ କେତେ ବାର ବାର ହେଲା ଏବେ ଦେଖନ୍ତୁ ଏହାକୁ ଗୁଣନ୍ତୁ ଏବେ ଆମେ କହିଥିଲୁ ଏଇଟା ଆମେ ଡାଇରେକ୍ଟ ବାହାରିଗଲା ଏବେ ଦେଖନ୍ତୁ ବାର ଆଉ ତେର ଗୁଣନ୍ତୁ ଏଇଟା ଶହେ ଛପନ ଦେଖନ୍ତୁ ଏଠି ବି ସମାନ ଆସିଗଲା ଶହେ ଛପନ ତେଣୁ ଇଏ ଆସିଲା ହେଲା ଏକ ଟିପନ୍ ଦେବେ ଯେଉଁ ଟିପି ନାହାନ୍ତି ଏକ ଟିପି ନିଅନ୍ତୁ ଡରିବା ନାହିଁ ଶିଖନ୍ତୁ ପ୍ରାକ୍ଟିସ୍ କରନ୍ତୁ ଆମେ କେବେ ଡରିବୁ ନାହିଁ କେତେ ନା ତେସ୍ତରି ହଜାର ଚାରିଶହ ଏକୋଇଶ ତାହେଲେ ସେଇ ପୁରୁଣା ଜିନିଷ ଗ୍ରାମ ପୁରୁଣା ସଂଖ୍ୟାକୁ ଏଇଟା ଦୁଇଟି ସଂଖ୍ୟା ତୁମେ ଏଇଟା କରିବ ଯେତେ ସଂଖ୍ୟା ଥାଉ ଗ୍ରାମ ପୁରୁଣା ପ୍ରଥମ ନେଇଆସୁ ହେଇଗଲା ଏବେ ଦେଖନ୍ତୁ କେତେ ଇଏ କେତେ ଏକୋଇଶ ବାଇରେ ୟୁନିଟ୍ ବାହାରେ କେତେ ଅଛି ଏକ ଅଛି ତାହେଲେ କିଏ ଆସିବ ନା ଏକ ଆଉ ନ ଆସିବ ହେଲା ନକୁ ବୋଲିଲେ ଏକ ଆସିବି ଏକ କହିଲେ ଏକ ୟୁନିଟ୍ ଭାଗ ହେଲା ଏକ ତାହେଲେ ଆମେ ଦେଖିଲୁ ପ୍ରଥମ ଦୁଇଟି ଏକ ଇଏ ସଂଖ୍ୟା ହେଲା ଏବେ ସାତ ଚଉତିରିଶ ତାହେଲେ ସାତ ଚଉତିରିଶ କାହା କାହା ରେଞ୍ଜ ଭିତରେ ଯାଉଛି ଦେଖିଦିଅନ୍ତୁ ସାତ ଚଉତିରିଶ ହେଲା ସାତ ଚଉତିରିଶ ସାତ କାହାର ସତେଇଶ ସତେଇଶ ସତେଇଶର ସ୍କୋୟାର କେତେ ଅଠେଇଶ ସ୍କୋୟାର ହେଲା ସାତ ଚଉରାଅଶୀ ଆଉ ସତେଇଶର ସ୍କୋୟାର ହଁ କେତେ ସାତ ଅଣତିରିଶ ହେଇଗଲା ଆମେ ଦେଖିଲୁ ସାତ ଅଣତିରିଶରୁ ଏ ସଂଖ୍ୟାଟି ବଡ଼ ଆଉ ସାତ ଚଉରାଅଶୀରୁ ଏ ସଂଖ୍ୟାଟି ଛୋଟ ତାହେଲେ ଆମେ ଏଇଠି କେତେ ଲେଖିବୁ ସତେଇଶ ଲେଖିବୁ କାରଣ ଏ ସଂଖ୍ୟାଟି ଅଠେଇଶରୁ ସଂଖ୍ୟା ବଡ଼ ହେଇଯାଇଛି ନା ସାତ ଚଉରାଅଶୀରୁ
କେତେ ଏ ଛୋଟ ଅଛି ସତେଇଶ କିନ୍ତୁ ବଡ଼ ଅଛି ତାହେଲେ ଆମେ ଦେଖିବୁ ସତେଇଶ ଉପଲି ଅଛି ତେଣୁ ସତେଇଶ ତୁ ମନେ ଏବେ ଆସିବ ତୁ 71 ହବ ନା ତୁ 79 ହେଲା ଏବେ ମୁଁ କହିଥିଲି ସତେଇଶ ଅଠେଇଶକୁ ବୁଣି ଦିଅନ୍ତୁ କେତେ ଆସିଲା ସତେଇଶ ଅଠେଇଶ ନା ସତେଇଶ କ'ଣ ଆସିଲା ଏବେ ଦେଖିଲେ ସବୁବେଳେ ଆମେ ଦେଖୁଥିଲୁ ପୂର୍ବରୁ ଏ ସଂଖ୍ୟାରୁ ଏ ସଂଖ୍ୟାଟି ବଡ଼ ହେଉଥିଲା ହେଲା ଇଏ ଗୋଟେ ପ୍ରକାର ଦେଖିଲେ ଆମ ମୂଳ ସଂଖ୍ୟା ନୁହଁ ଏ ସଂଖ୍ୟାଟି ବଡ଼ ବା ଆମ ପ୍ରଥମ ଜିନିଷ ମନେ ରଖୁଛୁ ଆମେ ଦେଖିଲୁ ଗୁଣ କ'ଣ ଆମ ଆମ ସଂଖ୍ୟା କ'ଣ ମୂଳ ସଂଖ୍ୟା କିଏ 734 ଆମେ ଦେଖିଲୁ 734 ଗୁଣଫଳଠୁ ଛୋଟ ହେବ ହେଲା ତାହେଲେ କ'ଣ ଆସିବ କ'ଣ ଆସିବ 2001 ଆମ ଛୋଟ ସଂଖ୍ୟା ଆସିବ ମୂଳ ହେଲା ଏବେ ଏଠି ଧ୍ୟାନ ଦେବ ଇଏ ହେଲା ସ୍କୋୟାର ରୁଟ୍ କାଟିବାର ନିୟମ ଇଏ ହେଲା ସ୍କୋୟାର ରୁଟ୍ କାଟିବାର ନିୟମ କିନ୍ତୁ ଆମେ ଯଦି ପରଫେକ୍ଟ ସ୍କୋୟାର ଦେଖିଥାନ୍ତୁ ପରଫେକ୍ଟ ତାହେଲେ ଆମେ ଦେଖିଲୁ କିଏ କିଏ ପରଫେକ୍ଟ ସ୍କୋୟାର କାଟିଥାନ୍ତୁ ସରି ଏଇଟା 39 ଏଇଟା 41 ହେଲା ଏଇଟା 41 କରିବ ସରି ସରି ଟାଇପିଂ ଭୁଲ ହେଇଯାଇଥିଲା ଇଏ ହେଲା 41 ହେଲା ହେଲା 41 ତାହେଲେ ଏବେ ଦେଖନ୍ତୁ ଆମେ କ'ଣ 41 କାହା କେଉଁ କେଉଁ ସଂଖ୍ୟାକୁ ମିଳିଲେ ଲାଷ୍ଟ 41 ଆସିବ ନା 21 ମିଳିଲେ ଆସିବ 21 ଏପର୍ଯ୍ୟନ୍ତ କେତେ 21 ସଂଖ୍ୟା 441 ହେଲା ଶେଷ 2 ଅଙ୍କ କ'ଣ ଆସିଲା 41 ତାହେଲେ ଆମେ ଦେଖିଲୁ ସଂଖ୍ୟାଟି 21 ବର୍ଗ ହେଇପାରେ ହେଲା ଆଉ ନହେଲେ 50 ମାଇନସ୍ 21 କେତେ ହେବ 39 29 ହେଲା ଆଉ ନହେଲେ କିଏ ଆସିବ 50 ଯୁକ୍ତ 21 କେତେ ଆସିବ ସେଭେଣ୍ଟିୱାନ୍ ଆଉ ସେପଟୁ 50 100 100 ମାଇନସ୍ 21 ହେଲା ତା କେତେ ଆସିଥାନ୍ତା 79 ହେଲା 50 ଯୁକ୍ତ 50 ଗୁଣ 100 50 ଗୁଣି ଦେବ ତା କେତେ ଆସିବ 121 ହେଲା କେତେ ସଂଖ୍ୟାର ଶେଷ ଦୁଇଅକ କିଏ ଆସିବ 41 ଆସିବ ହେଲା ଆମକୁ ଦେଖ ଆମ ସଂଖ୍ୟା କେଉଁଠି ଆମେ ଦେଖିଲୁ 50 ଚାରି ଗୁଣି ତକ କେତେ 50 ଚାରି ଗୁଣ 5 ଗୁଣି ତକ କେତେ ହେଲା 250 ଇଣ୍ଟୁ 5 ହେଲା କେତେ 250 ଯୁକ୍ତ ଯୁକ୍ତ ସାଙ୍ଗେ 21 ଯୋଗ କରିବି 21 କେତେ ହେଲା 250 ତାହେଲେ ଆମେ ଦେଖିଲୁ ହେଲା ତୁ 71 ଆସିଲା ତାହେଲେ ଆମେ ତ ତୁ 71 ମନେ ହେଲା ଯେଉଁ ମନେ 50 ଏଣି ଗୁଣିତ କରେ ଆମେ କେତେ 41 ଆସ ନା ସାଙ୍ଗେ ସାଙ୍ଗେ ଦେଖିବୁ ଛୋଟ ସଂଖ୍ୟାଟି କାହାର କ'ଣ ସ୍କୋୟାର ଶେଷ ଦୁଇ ଅଙ୍କ କ'ଣ 41 21 ଆମେ ଜାଣିଲୁ 50 ଏଣି ଗୁଣିତ କରେ ଯଦି 21 ପ୍ଲସ୍ କରିଦେବୁ କି ମାଇନସ୍ କରିଦେବୁ ତାର ବର୍ଗ ଯେଉଁ ଆସିବ ଶେଷ ଦୁଇ ଅଙ୍କ କେତେ 41 ହେଲା ନିଅନ୍ତୁ ଆପଣ ମୋତେ ସାହାଯ୍ୟ କରିବେ କେମିତି ଲାଗିଲା ଆପଣ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଯାଇକି ଥରେ ଥିବ ଦେଖନ୍ତୁ କମେଣ୍ଟ ବକ୍ସଟି କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କୁ ସଫିସିଏଣ୍ଟ ସେୟାର କରନ୍ତୁ ହେଲା ପରଫେକ୍ଟ ସ୍କୋୟାର ସେ ଜାଣିବାକୁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ଲାଗି ସବସ୍କ୍ରାଇବ୍ ସଫିସିଏଣ୍ଟ କରନ୍ତୁ ସାଙ୍ଗମାନଙ୍କୁ ଜଣାନ୍ତୁ ଦେଖ ଆଉ ଗୋଟେ ନୂଆ ଦୁନିଆ କ'ଣ ଯାଉଥିଲି ମୁଁ ୟା ପରେ ଭିଡ଼ିଓ ଇଏ ତ ନମ୍ବର ସିଷ୍ଟମ ରହୁଛି ମୁଁ ଜାଣିବାକୁ ଆଗେ ଆପଣଙ୍କୁ ସୁଯୋଗ ଦେଉଛି ଆପଣ ଆଗେ ଜାଣିନିଅନ୍ତୁ ସବୁ ବିଷୟରେ ଯଦି ଜାଣିନେବେ ତାହେଲେ ଆପଣ କୌଣସି ଅସୁବିଧା ହେବନି କାହାକୁ କରିବାରେ ଆଉ ଯେତେବେଳେ ଅଧୀନ ୟା ପରେ ମୁଁ ଫ୍ରାକ୍ସନ୍ ଆସିବ ହେଲା ଆପଣ ଯେଉଁ ଜ୍ଞାନ ଦେବି ହେଲା କୌଣସି ଜାଗାରେ ମୁଁ କର୍ମ ଲଗେଇବାକୁ ଦେବି ନାହିଁ ପୁସ୍ତକ ଲେଖିଲେ ପୁସ୍ତକ ଦେବେ କିନ୍ତୁ ତା ପୂର୍ବରୁ ଇଏ କ'ଣ ଆପଣଙ୍କୁ ଯେତେବେଳେ ସ୍ୱାଦୁ
ବ୍ୟଞ୍ଜନ ତିଆରି କରିବେ ତା ପୂର୍ବରୁ କ'ଣ ବିଭିନ୍ନ ମସଲା ଦରକାର ଇଏ ସବୁ ମସଲା ୟାକୁ ଯଦି ଜାଣିଥିବେ ସେଠି ଧାରାଧାର ପ୍ରୟୋଗ କରିବେ ଆଜି ପାଇଁ ଏତିକି ହେଲା ଜୟ ଜଗନ୍ନାଥ।